ନା ନାଇଁ, ଆମର ଦିଟା ଫାଇନାଲ, କାରଣ ଆମ ଦି ଦଳର ଏମଏଲଏ ମାନେ ସ୍ୱାଭିମାନୀ। ତେଣୁକରି କିଛି ଅସୁବିଧା ନାହିଁ। ଯୋଡ଼ିଏ କ୍ୟାଣ୍ଡିଡେଟ୍ ଆମର ଯିବା ପାଇଁ ରାଜ୍ୟସଭାକୁ ଯାଉ। ତାଙ୍କର ଆସି ଆମକୁ କୁଣ୍ଡେଇଲେଣି, ଆମେ ତାକୁ କୁଣ୍ଡେଇଲୁଣି। ପଞ୍ଚାୟତରେ କୁଣ୍ଡିଆ କୁଣ୍ଡି ହବୁ, ଚେୟାରମ୍ୟାନ କୁଣ୍ଡିଆ କୁଣ୍ଡି ହବୁ, ଏମଏଲଏ ହବୁ, କୋଆଲିସନ ହବ, ବଢିଆ ହବ। ନା ନାଇଁ, ଆମର ଦିଟା ଫାଇନାଲ। ନବୀନ ପଟ୍ଟନାୟକ ବିଜେଡି, ଭକ୍ତ ଦାସ କଂଗ୍ରେସ, ଆମର କୋଆଲିସନ। ଆମ ଏମଏଲଏ 14 ଯାକ 14 ଦେବେ, 15 ଗୋଟେ ଦଉଛି କମ୍ୟୁନିଷ୍ଟ। ଆଉ ତାଙ୍କର ଫାଇନାଲ ଆମର ଡକ୍ଟର ମିଶ୍ର ଏବଂ ଡକ୍ଟର ଦତ୍ତ। କାରଣ ଆମ ଦି ଦଳର ଏମଏଲଏ ମାନେ ସ୍ୱାଭିମାନୀ, ଭଲ ଲୋକ। ସେ କହିଛନ୍ତି ସଭାପତି ମାନଙ୍କୁ ଦେଖେଇକି ଦେବା ପାଇଁ। ତେଣୁକରି କିଛି ଅସୁବିଧା ନାହିଁ। ଯୋଡ଼ିଏ କ୍ୟାଣ୍ଡିଡେଟ୍ ଆମର ଯିବା ପାଇଁ ରାଜ୍ୟସଭାକୁ ଯାଉଛି। କଂଗ୍ରେସ ସହିତ ଯୋଉ ବିଜେଡିର ଏଇ ଯୋଉ ହେଲା, ମିଶ୍ରଣ ହେଲା ବା ରାଜ୍ୟସଭାରେ ସମର୍ଥନ ମିଳିବା ପାଇଁ ଯୋଉ କଥା ଆସିଲା, ବର୍ତ୍ତମାନ ଏଇଟା କ୍ଷଣକ ସମୟ ପାଇଁ? ନା ନା, ଇଏ ଜଣା ପଡ଼ିଲାଣି। ପଞ୍ଚାୟତ ଏକାଠି ଲଢିବୁ, ଏମଏଲଏ ରେ ଲଢିବୁ, ଏମପି ରେ ଲଢିବୁ, ସରକାର ବି କୋଆଲିସନ କରିବୁ। ଡିସାଇଡ୍ ହେଇଗଲା। ବିଜେଡି କହୁଛି କ୍ଷଣକ ସମୟ ପାଇଁ। ନାଇଁ ନାଇଁ, ସେ ଯେ କହୁଛନ୍ତି ସେଗୁଡା ଟାଉଟର ଗୁଡାକ। ସେଗୁଡାକ ଦଳ କ୍ଷତି କରିବାକୁ କହୁଛନ୍ତି। ଏବେ ଆଜି ନିଜେ ଡିଲ୍ କରୁଛି ନବୀନ ପଟ୍ଟନାୟକ, କାହା ଜରିଆରେ କରୁନି। ତେଣୁକରି ଖୁବ ଭଲ ସମୟ ଆସିଲାଣି। କଂଗ୍ରେସ ବିଜେଡି ଭାଇ ଭାଇ, କୋଆଲିସନ ହବ, ରାଜ୍ୟସଭାରେ ଜିତିବୁ, ଅନ୍ୟ ଭୋଟରେ ଜିତିବୁ, ବଢିଆ ହବ। ଏ ଯେତେବେଳେ ଏକାଠି ହେଇଗଲେ ଆମେ ବିରୋଧ କରୁନଥିଲୁ ନବୀନ ପଟ୍ଟନାୟକ? ତାଙ୍କ ପତାକା ଧରୁଥିଲୁ। ଏଇନା ପୁରା ତାଙ୍କ ପତାକା କୁଣ୍ଡେଇଛୁ, ସିଏ ଆମ ତିରଙ୍ଗ ପତାକା କୁଣ୍ଡେଇଲେ। ତାଙ୍କର ଆସି ଆମକୁ କୁଣ୍ଡେଇଲେଣି, ଆମେ ତାଙ୍କୁ କୁଣ୍ଡେଇଲୁଣି। ପଞ୍ଚାୟତରେ କୁଣ୍ଡିଆ କୁଣ୍ଡି ହବୁ, ଚେୟାରମ୍ୟାନ କୁଣ୍ଡିଆ କୁଣ୍ଡି ହବୁ, ଏମଏଲଏ ଏମପି ହବୁ, କୋଆଲିସନ ହବ, ବଢିଆ ହବ। ପଞ୍ଚାୟତରେ ଇଲେକ୍ସନରେ ବି ଜିତିବୁ। କଂଗ୍ରେସ ଏକା? ହଁ, ଏକାଠି ଲଢିବୁ। ବିଜେପି ବିରୋଧ କରିବ? ହଁ, ନିଶ୍ଚୟ। ଏଗୁଡା ଦେଶଟାକୁ ଖାଇଗଲେ, ପୃଥିବୀଟା ଛାରଖାର ହେଇଗଲା ଏମାନଙ୍କ ପାଇଁ, ନରେନ୍ଦ୍ର ମୋଦି ପାଇଁ। ଦୁନିଆ ଦରଦାମ ବଢିଲାଣି, ପନିପରିବା ରେଟ୍ ବଢିଲାଣି, ଖାଦ୍ୟ ରେଟ୍ ବଢିଲାଣି, ଭୟଙ୍କର ପରିସ୍ଥିତି ହେଲାଣି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଅମି ପାତ୍ର ଆଜି ହଁ, ମୁଁ ଏଇନା ସେଠୁ ଆଇନି ଭାଷଣ ଦେଇକି। ଗୋଟେ ଯାଉ, ଗୋଟେ କଂଗ୍ରେସ ଲୋକ ବାହାରକୁ ପଳେଇଥିଲା, ଆସିଗଲା। କଂଗ୍ରେସ ଟିକେ ଆହୁରି ସୁଦୃଢ ହବ, ଖୁବ ଭଲ ହବ। ନିମାପଡା, କୋଣାର୍କ ଫୋଣାର୍କ, ମୁଁ ଅଭିନନ୍ଦନ ଭାଷଣ ଦେଇକି ଆସିଲି, ଖୁବ ଭଲ ହବ।